ଆହୁରି ଦେଇଥିବା ତୁମ ପ୍ରେମ ପାଇଁ ଶେଷ ଥର ଲାଗି ଯେତେ ଶୋକ ପାଳନ କରିବା କଥା କରିପକାଅ ସାଥିରେ, ଯେତେ ଲୁହ ଗଡ଼ିବା କଥା ଗଡ଼େଇ ପକାଅ। ହେଲେ ଏବେ ମୁଁ ତୁମକୁ ଆଉ ରାଧିକା ପାଖକୁ ଆଦ ଫେରିବାକୁ ଦେବିନି। ମୁଁ ତୁମକୁ ରାଧିକା ପାଖରୁ ସବୁଦିନ ପାଇଁ ବହୁତ ଦୂରକୁ ନେଇଯାଉଛି। ଏବେ ତୁମେ ମୋର ହେଇଯାଇଛ ସାତ୍ୱିକ, ଆଉ ସାରା ଜୀବନ କେବଳ ମୋର ହେଇକି ରହିବ। ଡ୍ରାଇଭର, ଗାଡ଼ି ସ୍ପିଡ୍ ବଢ଼ାଅ। ଆଜ୍ଞା ମ୍ୟାଡ଼ମ। ଆଜ୍ଞା।
এই জায়গায় এই জায়গায় নিশ্চয় কিছু হয়েছিল। এ জায়গাকে আগর আসলে ভালো মতো লাগুছে, আগর কেবে তো আসছে এ জায়গা। কেহি জনে ঝিও একটু পানিরে পড়েছিল। আপন তো মতো স্পিডি গাড়ি চালু কহিলে, হঠাৎ সে লোকটা গাড়ি সামনে চালি আসিলা, মতো বাধ্য হয়ে ব্রেক মারিয়া পড়ল। মু তোতে গাড়ি স্পিড রে চালাই কহিলি, অ্যাক্সিডেন্ট করে কহিনথিলি। ইডিয়ট কোটকার। তুমি ঠিক আছো তো? এটি তুমি কোন করছো? চলো লেট হলানি পরা, আসো। কে জনে ধক্কা দেলা, তাকু ধক্কা দেলা। হ্যাঁ তাকু ধক্কা দিয়েছে, তাকু ধক্কা দিয়েছে। সাত্ত্বিক তুমি কোন সব ইয়াড়ু চড়ু কইছো? দেখো দেখো এইটি জনে ঝিও ছিল, কে জনে তাকু ধক্কা দেলা, আউ সে এটু এটু ব্রিজ তলকু গলি পড়ল। রাতিকা পানিরে পড়েছিল।
ପୃଥ୍ୱୀଙ୍କର ସବୁ କଥା ମନେ ପଡ଼ି ଯାଉନି ତ, ତାଙ୍କ ମେମୋରି ପାୱାର ଫେରି ଆସୁନି ତ? ରାଧିକା ରାଧିକା ବ୍ରିଜ ଉପରୁ ରାଧିକା ଗଳି ପଡ଼ିଥିଲେ, ରାଧିକା ପଡ଼ିଯାଇଥିଲେ। ମୁଁ ରାଧିକାଙ୍କୁ ଧକ୍କା ଦେଇଥିଲି, ରାଧିକା ମ୍ୟାଡ଼ାମ ଯଦି ପ୍ରେଗନେଣ୍ଟ ହେବେ ତାଙ୍କ ଜୀବନ ବି ଚାଲି ଯାଇପାରେ। ବାପା ଆଉ ତମ ବଡ଼ ମା ସେ କଥାର ଫାଇଦା ଉଠେ। ତମ ବାପା ଆଉ ତମ ବଡ଼ ମା ମୋତେ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି। ତାଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ନିଜଠୁ ଦୂର କରିଦେଇଥିଲି ତାଙ୍କୁ, ଏଇଠି ଏଇଠି ମୁଁ ତାଙ୍କୁ ଧକ୍କା ଦେଇଥିଲି, ମୁଁ ଧକ୍କା ଦେଇଥିଲି ତାଙ୍କୁ, ଏଇଠି ଏଇଠି ମୁଁ ଧକ୍କା ଦେଇଥିଲି, ମୁଁ ତାଙ୍କୁ ଧକ୍କା ଦେଇଥିଲି, ମୁଁ ଧକ୍କା ଦେଇଥିଲି ତାଙ୍କୁ। ସତ୍ୟଙ୍କ ମେମୋରି ପାୱାର ଫେରି ଆସୁଛି, ୟାଙ୍କର ଯଦି ସବୁକିଛି ମନେ ପଡ଼ିଯାଏ ତାହେଲେ ତାହେଲେ ଇଏ ଆଉ ଆମେରିକା ଯିବେନି, ସେ ପୁଣି ଥରେ ରାଧିକା ପାଖକୁ ଫେରିଯିବା ପାଇଁ ଚେଷ୍ଟା କରିବେ। ମୋତେ ଯେତେ ଶୀଘ୍ର ସମ୍ଭବ ସଖାକୁ ଫୋନ୍ କରିବାକୁ ପଡ଼ିବ, ତାକୁ ଏସବୁ ବିଷୟରେ ଜଣାଇବାକୁ ପଡ଼ିବ। ମୋ ଫୋନ୍ ଗାଡ଼ିରେ ଅଛି।
ତାଙ୍କ ମେମୋରି ଲସ୍ ହେଇଯାଇଛି। କାଲି ତ ବାହାଘର ହେଇଛି, ଏ ନୟନା ସାଙ୍ଗରେ ତୁ ନିଜେ ବାବାକୁ ଛାଡ଼ପତ୍ର ଦେଇକି ତୋର ଏହାର ସବୁ ସମ୍ପର୍କ କାଟି ସାରିଛୁ। ହାତ ରଖନ୍ତୁ, ହସ୍ତଗଣ୍ଠି ପଡ଼ିବ। କନ୍ୟା ହାତ ଦିଅନ୍ତୁ, ବଢ଼ାଉନା ମ୍ୟାଡ଼ାମ ଜୀ, ବଢ଼ାଉନା, ବଢ଼ ହାତ ଦିଅ, ଦିଅ ହାତ। ହ୍ୟାଲୋ ଜଗା, ଜଗା ଏଠି ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି। ଜଗା ସାଥୀଙ୍କର ମେମୋରି ତୋର ଫେରି ଆସୁଛି, ସେ ରାଧିକାକୁ ବ୍ରିଜ ଉପରେ ଧକ୍କା ଦେଇଥିଲା ପରେ ତାଙ୍କର ସେ କଥା ମନେ ପଡ଼ିଗଲାଣି। ଛୋଟ ଛୋଟ କଥା ବି ମନେ ପଡ଼ିଯାଉଛି। ଜଗା ମତେ ଭାରି ଡର ଲାଗିଲା, ମୁଁ ସିଓର ଯେ କି ସେ ମହଲକୁ ହିଁ ଫେରିଯିବାକୁ ଚାହିଁବେ। ଦେଖ ତୁ ଯେତେ ଶୀଘ୍ର ସମ୍ଭବ ଏ ବାହାଘରକୁ ସାରିଦେବାକୁ ଚେଷ୍ଟା କର। ହେ ନନା, ଗୋଟେ ଟାଇମ୍ ମିନିଟ୍ ରହୁନା, ଗୋଟେ ଟାଇମ୍।